ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ସମସ୍ତେ ଜାଣି ସାରିଥିବେ କି ଆମେ କୋଉଠିକି ସେ ଯିବା। ମାନେ ଏତେ ଏକ୍ସାଇଟେଡ୍ ଆମେ କେତେବେଳେ ଉଠିଛେ ଦେଖନ୍ତୁ। ଟାଇମ୍ କେତେଟା ହେଲାଣି ଦେଖନ୍ତୁ, 5ଟା ହେଲାନି। 4ଟା ବେଳୁ ଉଠିକି ନାହିଁ ମାନେ ଏକ୍ସାଇଟେଡ୍ ନିଦ ହଉନି ବି। 5ଟା ବେଳୁ ଟାଇମ୍ ଭିଡ଼ିଓ ସବୁ ଛାଡ଼ି ସାରିଲେଣି ଗେମିଂ ଭିଡ଼ିଓ ପାଇଁ। ତ ଏବେ ଯିବା ରାସ୍ତାକୁ ଉଠିବା, ସେମାନେ ଆସିଲେ ନାହିଁ। ରାସ୍ତାକୁ ଉଠିବା, ଚାଲନ୍ତୁ ବ୍ଲଗ୍ର ଲାଷ୍ଟ ଯାଏଁ ରହିବେ ଆଉ ଏନ୍ଜୟ ବି ହବ। ଚାଲନ୍ତୁ ଯିବା। ତ ସାଙ୍ଗମାନେ ଏବେ ତ ଆମେ ରାସ୍ତାକୁ ଉଠିଯିବା, ଠିକ୍ ଅଛି। ଏ ଦେଖନ୍ତୁ ହାଣ୍ଡା ଫାଣ୍ଡା ସବୁ ପତ୍ର ସବୁ କୁହନ୍ତୁନି ମାନେ ବହୁତ ଝାମେଲା ଏଗୁଡ଼ା ସବୁ, ଠିକ୍ ଅଛି ନା। ତ ସେ ଆଉଛନ୍ତି, ରାସ୍ତାରେ ଅଛନ୍ତି, ଆମେ ଚାଲନ୍ତୁ ରାସ୍ତା ଉପରକୁ ଉଠିଯିବା, ତାପରେ ଯିବା। ଆଉ କିଏ କିଏ ଯାଉଛନ୍ତି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇମି। ବ୍ଲଗ୍ରେ ଲାଷ୍ଟ ଯାଏଁ ରୁହନ୍ତୁ, ମଜା ମସ୍ତି ହବ, ଠିକ୍ ଅଛି। ଆମେ ସାଙ୍ଗସାଥିରେ ପାହାଡ଼ ଉପରକୁ ଯାଉଛେ, ପାହାଡ଼ ଉପରକୁ ଚଢ଼ିବା, ଏସବୁ ହେଉଛି। ଲାଷ୍ଟ ଯାଏଁ ରୁହନ୍ତୁ, ଦେଖିବ, ଠିକ୍ ଅଛି। କାର ଯିବା ତ ଏନ୍ଜୟ ହବ, ମାଇକ୍ ବାଜିବ, ବାସ୍ ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ ଫାଇନାଲି କାର ଆସିଗଲା, ଠିକ୍ ଅଛି। ମାନେ ଏତେ ଟାଇମ୍ ଲଗେଇଦେଲା, ମାନେ ମଥା ଖରାପ ହେଇଗଲାନି, କୁହନି ଆସିଗଲା। ତ ଯିବା ଫାଇନାଲି, ଠିକ୍ ଅଛି। ଆପଣ ଦେଖନ୍ତୁ କିଏ କିଏ ଆଇଛନ୍ତି, ଦେଖନ୍ତୁ ଟୁକୁଡ଼ା ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମେ ଏବେ ଦେଖିବା ମାନେ ଆମେ ସବୁ ଉଲି ପଡିଛେ, ଉଲି ପଡ଼ିକିନା ଆମେ ଭୋର ଉଠିକି ଆଇଥିଲେ ନା, ତ ଉଲି ପଡିଛେ। ଉଲି ପଡ଼ିକି ଏବେ ଟିକେ ସମସ୍ତେ ଏକ ଫେକ କରିଦିଅ, ଯିଏ ଯାଉଛ କେଠିକି। ଚାଉଳ ଭାଜା ଯାଉଛେ, ସେଇଠୁ ଯିବା ବାଲିଆ ଡ୍ୟାମ, ସେଠି ଗାଧିବା। ହ୍ୟାଲୋ ଚାଉଳ ଭାଜା ଗାଧିବା। ସାଙ୍ଗମାନେ ଟିକେ ଖାଲି ଭିଉଟା ଦେଖନ୍ତୁ, ବଡ ହେଇଛି ଭିଉଟା। ହେଲେ ଭାଇ ଉଡ଼ାଟା ଲାଗା ଏଠି ଡୋର ଖୋଲିବାନି, ମାନେ କାର ଆଜି ଫାଷ୍ଟ ଟାଇମ୍ ବଇଛି। ମାନେ ଗୋଟେ ଡୋର ଖୋଲି ପାରୁନି ଭାଇ। ଏଇଟା ଦେଖ ପୁରା କ୍ୱାଲିଟି ଆସିছে, ଯାହା ବି କହ। ଆଗ ଆଡ଼କୁ ଦେଖ, ଖତରନାକ ଭିଉ ଆସିବ। ଖାଲି ଗୋଟେ ଫଟୋ ଉଠିବାର ଅଛି, ବାସ୍ ଚୁପକା। ଏଇଟା ନା ପଛକୁ ଯା, पूरा खतरनाक दिखाऊनी। जो कह दो तो चांद तारों को तोड़ लाऊंगा मैं, इन हवाओं को, इन घटाओं को। तूने मुझ पे साया किया है बारिशों की तरह ही, तो तूने खुशियों से। हाँ तो गाइस देखी पारुथिबे केते सुंदर पहाड़ देखंतु खाली, पूरा आकाश, पूरा बादल बादल ना। हाँ जे पूरा लागिक अच्छे। किस कहबे आपण कहंतु भाई आमे अबे बुलताइछे, बस जानिने के जंगल भितर ओटा पसीछे। वर्तमान मैप देखा चलछि, गाड़ी ठिया करछे। पालिक बाबू एबे अतिरिक्त गरम हबारु पेंट फेंट काढी बगिसंती। देखि तू एबे हेले हम दियासली आंदे बुली जाय, दियासली आंदे बुली जे पुणी एठी गाड़ी ठिया कर देकी दियासली आंदे आइसंती। दियासली आने से स्टोर जळे आदिवासी घर टिके हांडी हांडे पीदी चलियो न दी जन सारा। नने हांडी हांडी दे बेले मारती चलियो ए हांडिया बेले मार दियो। तो गाइस देखंतु ये गछरे जोरी बांधा है किस माइंड कमेंट करियो, जे जानथो कमेंट करियो, ठीक अछि ना। तो गाइस देखंतु एमंटा कार खेलछन, केते कष्ट करछन छुआंका पई। गुटे लाइक तो गुटे सब्सक्राइब तो बनता। तो गाइस ये किस कहउछन आपन सुनतो बोलछ ना कोन। जदि गाइस आपण चाळ भाजा बुलिया पई आछंती, ताले गाड़ी नहीं आइबे कि बोलेरो नहीं आइबे, केबे भी कार नहीं आसबेनी, नोने हमरी बेले परिस्थिति होबो। कार को लास्ट धक्का दवा। हे देखन आगरे के धक्का ना ठेली तो दवा, ये धक्का फका कहूची ସେଇଟା ମାନେ ଏପଟ ଇଏର ଆମେ ମେଟାଲ ନେଇକି ଠିଆ ହେଇଥିବା, ଭାଲୁଗୁଡ଼ା ଆସିକି ପାଣି ପିଇକି ଯିବେ। ତାଣା କହନ୍ତୁ ଏଠି ତ ଭାଲୁ ତ ନିହାତି ଉପରେ ଥିବ ଭାଇ। ଦେଖିକି ଭାଇ ହାଫ ପ୍ୟାଣ୍ଟ ପିନ୍ଧିକି ଯିବ, ନହେଲେ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିଯିବ, ଦୌଡ଼ିଥିବ। ଦେଖନ୍ତୁ ଏଇଠି ପାର୍କିଂ, ଯଦି ଆପଣ ଆସିते ବୁଲତେ ଆସିବେ ଚାହୁଁଛନ୍ତି ଏଇଠି ପାର୍କିଂ ମୋ ହିସାବରେ ଏଇଠି ବେଟର ହବ। ଆପଣ ମାନେ ସବୁ ବାଇକ୍ ଘିନିକି ଆସନ୍ତୁ, କାର ନେଇକି ଜମାରୁ ଆସିବେନି। तो गाइस ଏବେ ଆମେ ସାର୍ଟ ପ୍ୟାଣ୍ଟ ପାଲଟି ଦେଇକି ସବୁ ଯିବା ୱାଟରଫଲ୍ କୁ, ଠିକ୍ ଅଛି ନା। ଏବେ ଆମକୁ 3 କିଲୋମିଟର ରାସ୍ତା ମାନେ ପାହାଡ଼ ଚଢ଼ତେ ହେବ। ଆମେ ସେଠି ଗାଡ଼ି ରଖିଦେଇକି ବାସ୍ ପେଟଟା କମିବ, ଚର୍ବିଟା ଛାଡ଼ିବ, ଆଉ କିଛି ପେଟ କମିଯିବ, ଚର୍ବି କମିବ, ସବୁ କିଛି କମିଯିବ, ଠିକ୍ ଅଛି। ଆପଣ ବ୍ଲଗ୍ରେ ଲାଷ୍ଟ ରୁହନ୍ତୁ, ଦେଖିବା ୱାଟରଫଲ୍ କେମିତି ଦେଖି ଚାଲନ୍ତୁ, କେମିତି କିଛି ମଜା ହେଉଛି। ବାସ୍ ଆମେ ବି ଫାଷ୍ଟ ଟାଇମ୍ ଆଇଛେ, ଭିଡ଼ିଓ ଆଗକୁ କରିବି। ହଉ ତ ଗାଇସ୍ ଆପଣ ଦେଖିପାରୁଥିବେ ଏଇଟା ହେଉଛି ଆମର ସାହାଯ୍ୟ, ମାନେ ପାହାଡ଼ ଚଢ଼ିବା।
ଆଉ ଭାଇ ବିସ୍କୁଟ ବାସ୍ ନଡ଼ିଆ ବିସ୍କୁଟ ଆପଣ ମାନେ ଜୀବନ ଖାଇ ନଥିବେ ବାସ୍ ଦେଖି ତ ନଥିବେ ଖାଇବା ତ ଦୂରର କଥା କାହାକୁ ଟିକେ ରହିଗଲା ଭାଇ ଦେଖନ୍ତୁ ବହୁତ ଜୋର ଭୋକ ଲାଗିଲାନି ବାସ୍ ସେଥିପାଇଁ ଆମେ ବିସ୍କୁଟ ନେଇ ଆଣି ତମେ ଖାଉଛୁ। ପାଏ କରି ବିସ୍କୁଟ ଆଣିଛ ତଥାପି ଆମେ ଖାଇବାକୁ ଜଲ୍ଦି ପହଞ୍ଚିନେ ଯିବା ନାଇଁ ପାର ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ପହଞ୍ଚିବା ପାଇଁ। 1:30ଟା ପାଖାପାଖି ହେଲାନି ହଁ ଆଗକୁ ମଧ୍ୟ ଡର ରହିଛି ଆମର ବାଡି ଏକା ନେଇକି ଆମେ ଚାଲିଛୁ। ଦେଖାଯାଉ ଆପଣ ମାନେ ଦେଖିପାରୁଥିବେ ଏଇ ଯୋଉ କପିଳ ଭାଇ ପାନ ସପ୍ ତାଙ୍କ ପୁଅ ତାଙ୍କ ପୁଅ ସେ ବୁଟ ମାରିକି ଆସିଛନ୍ତି। ହଁ ସିଏ ହେଲେ ନବାବ ଲୋକ ନା। ଆମେ ଆମେ ଛୁଟି କାଟିଆ ଲୋକ ଚପଲ ମାଡ଼ିକି ଆଇଛେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଜଲ୍ଦି ପହଞ୍ଚିବା ପାଇଁ ବାସ୍। ମାନେ ଶୀଘ୍ର ପହଞ୍ଚିବା ମାନେ ପାରଟା ଉଞ୍ଚା ଥିବ ତେଣୁ ତ ସାଙ୍ଗମାନଙ୍କୁ ଦୟାକରି କହୁଛି ଟିକେ ଶୀଘ୍ର ଚାଲ। ତ ଗାଇସ୍ ଏଇଠି କଞ୍ଚନା ସୁଟ ହେଇଥିଲା ଠିକ ଅଛି କଞ୍ଚନା ଏଠି ଭାରି ପଡିବ ଯେ ଆମର କାର୍ଡ କାର୍ଡ ଯିବା ହିସାବ ନାହିଁ ମୁଁ ଏଟା କଣ ତ ଗାଈ ଦେଖନ୍ତୁ ଟିପି ଟିପି ବର୍ଷା ପାଣି ଗାଇ ଦେଖନ୍ତୁ କେମିତି ପାଣିରେ ଭରି ଦେଖନ୍ତୁ ପାଣିର ଏଇଟାକୁ ପଲ କରି କରି ଯିବା ଝରଣା ପାଖରେ ପହଞ୍ଚିବା ତ ଗାଈ ଦେଖନ୍ତୁ ମୁଁ ଆଜି ସକାଳ ପରେ କିଛି ଖାଇନି ବୋଲି ମୋ ପ୍ୟାଣ୍ଟ ଢିଲା ହେଇଯାଇଛି। ବାସ୍ ଏଇ ଦେଖନ୍ତୁ ପେନ୍ ଢିଲା ଦେଖନ୍ତୁ ମୋ ପ୍ୟାଣ୍ଟ ଢିଲା ହେଇଯାଇଛି ସେ ଦୌଡ଼ି ବି ବାନ୍ଧି ଦେଇଛି ସେଇଥିପାଇଁ ଢିଲା ମାନେ ଢିଲା ହେଇଛି ଗଳି ଗୁଡା ପଡିବ ନା କାରଣ ଜି ଚମାନେ ଆସିଛନ୍ତି ନା। ବାସ୍ ଅପମାନ ହେଇଯିବ ପୁରା ବେଲ ଯିବା କଥା ମୁଁ ଭାଇ ମୁଁ ବୁଟ ଟିକେ କହିଲି ତ ଗାଇସ୍ ଦେଖନ୍ତୁ ତ ଗାଇସ୍ ପାଣିଟା ଦେଖନ୍ତୁ ଖାଲି ଆମେ ପାଣିରୁ ହିଁ ଯିବା ତ ଗାଇସ୍ ଦେଖନ୍ତୁ ଗାଇସ୍ ମୁଁ ଫୋନ ନେଇକି ଚାଲିଛି ବହୁତ ଅସୁବିଧା ଗାଇସ୍ ସେଇଥିପାଇଁ ଲାଇକ୍ ଆଣ୍ଡ ସବସ୍କ୍ରାଇବ ଠିକ ଅଛି ଏ ଦେଖନ୍ତୁ ପଡିକି ପୁରା ଅବସ୍ଥା ଢିଲା ହେଇଛି ତାର ଏ ଦେଖନ୍ତୁ ତ ଗାଇସ୍ ସେମାନେ ଦେଖନ୍ତୁ ପାଣି ମେଟେ ଚାଲୁଛନ୍ତି ଆମର ଏପଟେ ଯିଏ ପଳଯିବା କିନ୍ତୁ ଏପଟେ ସୁବିଧା ଏପଟେ ରାସ୍ତା ଅଛି ସେପଟେ ପାଣି ଦେଇ କିଏ ଯିବ ପଡିଯିବୁ ଯଦି ମୋବାଇଲ ଅବସ୍ଥା ଖରାପ ହେଇଯିବ ଇଂରେଜ ମାନେ ଆସିଥିଲେ ସେଇ ପୁଲଟା ତିଆରି କରୁଥିଲେ ସେ ପୁଲଟା ଭାଙ୍ଗି ହେଇଛି ଏବେ ଏବେ କୁହ ହଁ ବାସ୍ ପାର୍କ ଅଛି ଚାଉଳ ଭାଜା ପାର୍କ ମଜା ବଢିଆ ଯାଅ ତମ ଗାଁ ଲୋକ ଯାଇଛନ୍ତି ମୁଢି ପୁରା ନେଇକି ବାଲେବାର ମୁଢି ପୁରା ମୁଢି ଖାଇ ଖାଇଲେ ତାପରେ ମୁଢି ନେଇ କଲେ ଛୁଆ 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 ଆପଣ ଟିକେ ଦେଖିକି ଚାଲନ୍ତୁ ଦେଖନ୍ତୁ ସୁର ବାବାଙ୍କର ଜନ୍ମଗ୍ରହଣ ଏଠି ହେଇଥିଲା ସୁର ବାବା ଏଠି ଜନ୍ମ ହେଇଥିଲେ ଏଇପଟେ ଉଠି ଯାଉଥିଲେ ଆମେ ସେମିତି ଉଠିକି ଯାଉଛୁ ସେ ବହୁତ ରିସ୍କ ଅଛି ନା ଟିକେ ଯଦି ପଡିବ ଆପଣ ସରିଯାଇଛି ଆପଣ ଯଦି ଟିକେ ପଡିଛନ୍ତି ତାହେଲେ ଏଠି ସରିଯାଇଛି ହଁ ରାମ ରାମ ସତ୍ୟ यो भाई बुढ़ा माने तो गाइस अवस्था नहीं खराब हो ठीक अच्छे ना आप जी भी आसुँच दौड़ी फौड़ी बांधिक कमर आस देखिए संभाल आस चाल आज बजाइब गाइस देखो ये पूरा कंचना 2 शूटिंग होता कंचना 5 शूटिंग हम भाई आप लोग कभी आओ यहाँ पर ये देखो पूरा कितना सुंदर नज़ारा है इतना सुंदर नज़ारा कि मैं मतलब क्या है बात में साफ आ गया बात नहीं बोल नहीं पा रहा हूँ इतना सुंदर नज़ारा है ये देखो हमारे देखो तो कितना अच्छा है यार उसको देखो क्या कर रहा है देखो गाइस आप देखिए केते सुंदर देखो खाली आप खाली नजारा को चाहतु आम ये चलचे देखो ये केते देखो आम चलचे देखो केते पहाड़ पहाड़ चढ़ी चढ़ाई आसले ना सुंदर देखो किंतु ये चढ़ा आम बहुत मुस्किल माने पूरा पहाड़ गाइस मुझे गोटे हाथ फोन धरती गोटे हाथ चलची बाड़ी धरिकी तो लाइक तो बनती है इसके लिए लाइक तो बनती है ये फोन धरो भाई मोबाइल ब्लॉगर बॉय शिव ए पहाड़ चढ़िया को लगिला हे उठी बोले सक्सेस है पहाड़ चढ़िया रे सक्सेस है भाई के तौल को जीवा ए आगो को देखो कोन चालू तो गाइस देखो गुटे पूरे गुटे स्ट्रगल चलची ए देखो पूरा जन्नत ये है नहीं किसी आगो को पहाड़
ହଉଛି ଖାଲି ଦେଖନ୍ତୁ ଆପଣ ଯେ ତାପରେ ଏଇ ରୋଡର ହିଁ ଯିବା। ନା ନା ଗାଇସ୍ ଆମେ ରୋଡର ଯିବାନି, ଏଠି ଚାଲି ଚାଲି ଯିବା ଆମେ। ସେଠି ଉପରକୁ ଦେଖନ୍ତୁ, ଆପଣ ଦେଖନ୍ତୁ କେତେ ଉପରେ ଆମେ ଚଢିକି ଆସି, କେତେ ଭିତରେ ଆମେ ଚାଲିଛୁ ଦେଖନ୍ତୁ ଆପଣମାନେ। ମୁଁ ତ ଖାଲି ବାଁକି ଡେଉଁଛି ଆଉ, ମୁଁ ତ ଆଜି ପଡିମି ଆଉ। ଏଠି ଗାଇସ୍ ଯଦି ଆପଣମାନେ କେହି ଝିଅ ଆସିବେ ବାସ୍ ଏମିତି ଦେଖନ୍ତୁ ଗୁଳା ଖେଳିବେ। ଇଏ ହଉଛି କିଏ ଏ ଯେ କି ବାବା, ସାରଥୀ ବାବା ଏଇଠି ଥିଲେ ତ ସେ ଏଇଟା କାଢି ଦେଇ ଯାଇଛନ୍ତି। ତ ଗାଇସ୍ ଇଂରେଜ ମାନେ ଯେତେବେଳେ ଆସିଥିଲେ ଏଇ ପୋଲଟା ବନି ଯାଇଥିଲା ଆମ ପାଇଁ। ଠିକ ଅଛି ଦେଖନ୍ତୁ, ଏଇ ତଳକୁ ଦେଖନ୍ତୁ ଆଉ ଏଠିକି ଦେଖନ୍ତୁ। ଦେଖନ୍ତୁ ଗାଇସ୍ ଏଟାର ଅଧା ପାଣିରେ ଚାଲିଛି। ଆଉ ଗାଇସ୍ ସେଠି ଗୋଟେ ଝିଅ ଦେଖିପାରିବେ, ଆଉ ଗୋଟେ ଦେଖିପାରିବେ ଗାଇସ୍। ଏଇ ଓମପ୍ରକାଶ ଟେକ୍ ଟେକ୍ ଆଗକୁ ଯା। ହଁ ଝିଅ ଭାଇ ଓମପ୍ରକାଶ ଧନ୍ୟ। ତ ଗାଇସ୍ ଦେଖିପାରୁଥିବେ ଆମେ ଆହୁରି ଆହୁରି ସେଠି ଝିଅ ମାନେ ଅଛନ୍ତି। ଆଉ ୟାକୁ ଦେଖନ୍ତୁ, ଆପଣ ମାନେ ୟାକୁ ଦେଖିପାରୁଥିବେ, ୟାକୁ ଦେଖନ୍ତୁ। ବାବାଲି ଚାଲ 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 ଫୋନ ଧରନି, ଚାଲ ପଡିଯିବ। ଦେଖନ୍ତୁ ଏଠି ନମ୍ବର 3 ସିଧା ଦିଆଯାଉଛି ଯେ 3 ନମ୍ବର କିଏ ରେଡି ପଡିବ? 3 ନମ୍ବର କିଏ ରେଡି ପଡିଲା? ଭାଇ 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 ଆସିବେ ଗାଇସ୍ କେତେ ମାନେ ସବସ୍କ୍ରାଇବ କରନ୍ତୁ ଗାଇସ୍। ଏତେ ଟିକେ କଷ୍ଟ କରତେ ହବ ଆପଣ ମାନଙ୍କୁ, ଚଢିବା ପାଇଁ ଟିକେ କଷ୍ଟ କରତେ ହବ ଯେମିତି ଆମେ ଚଢୁଛେ ଆଉ। ତ ଗାଇସ୍ ଦେଖିବା ସେଇ ପାହାଡ ଚଢିକି ଯିବା ଆମେ। ତ ଗାଇସ୍ ଦେଖିପାରୁଥିବେ ଖାଲି ଆମେ ପାହାଡ ଚଢିକି ଯିବା, ଖାଲି ଟିକେ ଟିକେ ପାହାଡ, ଏଇଟା ସହିତ ନେଇଥାନ୍ତି। ତ ଗାଇସ୍ ଦେଖନ୍ତୁ ପାହାଡ ଚଢିକି ଯିବା। ତ ଗାଇସ୍ ଏଠୁ ଆଉ ଭିଡିଓ ବନି ହବନି, ଟିକେ ଟିକେ ଜାଗାରେ ଯାଇଥିବ ଆପଣ। ଗାଇସ୍ ଦେଖନ୍ତୁ ପାହାଡ ଚଢିକି ଯାଇତେ ହଉଛି ବାଧ୍ୟ ହେଇକି। ଦଉଛି ଆମେ ଯେତେ ଉପରକୁ ଯାଉଛେ ସେତେ ପବନ ଦଉଛି, ଠିକ ଅଛି ନା। ଆପଣ ମାନେ ଏମିତି ଷ୍ଟ୍ରଗଲ, ଆପଣ ମାନେ ଦେଖିପାରୁଥିବେ ଏ ଦି ଜଣ ପଛରେ ଅଛନ୍ତି, ଆମେ ଇଏ ମୁଁ ପପଇ ଆମର ଆସିକି ଥକିକି ବସିଛି ଏଠି। ସିଏ ଟୁକୁରା ସେଠି ଯାଇକି ଡାକୁଛି, ତା ଷ୍ଟ୍ରେନ୍ଥ ବହୁତ ନା। ତ ଗାଇସ୍ ଫାଇନାଲି ଆମେ ପହଞ୍ଚି ଯାଇଛେ। ଏଇ ଦେଖନ୍ତୁ ଗାଇସ୍ କେତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ଗାଇସ୍। ଆଜ୍ଞା ପାହାଡ ଉପରୁ ଯାଇପାରିଲାନି ଗାଇସ୍, ପାହାଡ ଗାଇସ୍ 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 ଏବେ ଆମେ ପହଞ୍ଚିଗଲୁ ଲଙ୍କା ସ୍ଥଳରେ। ଗାଇସ୍ ଆପଣ ଦେଖିପାରୁଥିବେ ଏଇଟା ଭାଙ୍ଗି ଯାଇପାରେ। ଗାଇସ୍ ଆପଣ ଟିକେ ଦେଖନ୍ତୁ, ଟିକେ ନଜରଟାକୁ ଦେଖ। ଗାଇସ୍ ଦେଖନ୍ତୁ ଟିକେ ଖାଲି ୱାଟରଫଲ ଟାକୁ ଦେଖନ୍ତୁ, पूरा सुकून का नाम सुना है, एकदम सुकून का नाम।